ଶ୍ରୀମଦ୍ଭଗବତ ତୃତୀୟ ଅଧ୍ୟାୟ। ମୁନିଏ ପ୍ରଥମ ଅଧ୍ୟାୟରେ ସୂତଙ୍କୁ ଶତ ପ୍ରଶ୍ନ କଲେ। ଦ୍ୱିତୀୟ ଚାରିଟି ପ୍ରଶ୍ନର ସୂତ ଯେ ଦିଅନ୍ତି ଉତ୍ତର। ବ୍ୟାସ ଉବାଚ ମୁନିଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି ହରଷେ ମନେ ମନେ ଗୁଣି। ପରମ ପ୍ରୀତି ବାକ୍ୟ ପାଇ ଗୁରୁଙ୍କୁ ମନେ ମନେ ଧ୍ୟାଇ। ଜୀବର ହିତେ କୃତ୍ୟ କୃତ୍ୟ ହସି କହନ୍ତି ମୁନି ସୁତ। ସୁତ ଉବାଚ ଯେ ଶୋକ ଏକାନ୍ତ ଗମନ କରିଣ ଦେହ କଲେ ଶୂନ୍ୟ। ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି। ପିତାର ସ୍ନେହ ରକ୍ଷା ଅର୍ଥେ ଉତ୍ତର ଦେଲେ ବୃକ୍ଷ ପଥେ। ତାହାଙ୍କୁ ମୋର ନମସ୍କାର ଯେ ହୃଦ ପ୍ରାଣ ସର୍ବ ପ୍ରାଣୀଙ୍କର। ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେତୁ ଚିତେ। ଅଖିଳ ବେଦର ଯେ ସାର ଯେ ଅନୁଭବ ଆପଣାର। କହିଲେ ପୁରାଣର ସାର ତାହାଙ୍କୁ ମୋର ନମସ୍କାର। ଭାରତୀ ନର ନାରାୟଣୀ ସେ ଗ୍ରନ୍ଥ ସଂସାର ତାରଣ। ଉଦିତ କଲେ ଏ ସଂସାରେ ନମଇ ତାହାଙ୍କ ପୟରେ। ହେମନ୍ତ ନମସ୍କାର କରି କହନ୍ତି ମନେ ମୋଦ ଭରି। ଶୁଣ ସକଳ ମୁନିଗଣ ସାଧୁ ଏ ତୁମ୍ଭର ବଚନ। ପରମ ମଙ୍ଗଳ ଏ ବାଣୀ ଜୀବନି ସ୍ତରେ ଯାହା ଶୁଣି। ପରମ ଧର୍ମ ଏ ଜଗତେ କୃଷ୍ଣ ଭକତି ଯେଉଁ ମତେ। ଫଳର ଆଶା ନା ଯହିଁ ନାହିଁ ବିଘ୍ନ ପଶିବ ଅବା କାହିଁ। ଯେ ଭକ୍ତି ବଳେ ଏ ସଂସାର ନୁହଁଇ ପୁଣ ଏ ଜୀବର। ଭକତି କଲେ ଜ୍ଞାନ ହୋଏ ଜୀବନ ପଡ଼େ ମାୟା ମୋହେ। କୃଷ୍ଣ ଚରିତ ଶୁଣି ଯେବେ ଭକ୍ତି ନ ଜନ୍ମେ ମୂଢ଼ ଭାବେ। କେବଳ ଶ୍ରମ ତାହାଙ୍କର କାହୁଁ ତରିବେ ତମ ଘୋର। ସେ ଧର୍ମ ଫଳ ମୋକ୍ଷ ହୁଏ ତା ପ୍ରୟୋଜନ ଅର୍ଥ ନୁହେଁ। ଧର୍ମେ ଅରଜି ଯେ ବାଧନ ଭୋଗ ନୋହେ ତା ପ୍ରୟୋଜନ। ଇନ୍ଦ୍ରିୟ ପ୍ରିୟ ଭୋଗ ଯେତେ ଲୋଭେ ଭ୍ରମାନ୍ତି କାମ ଅର୍ଥେ। ଯାବତ ଜୀବର ଧରଇ କାମ ଭୋଗରେ ସୁଖ ନାହିଁ। ଜୀବର ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର। ତତ୍ତ୍ୱ ବିଚାରି ଜ୍ଞାନୀ ଯେତେ ଜ୍ଞାନ କହନ୍ତି ଯେ ଜଗତେ। କେହୁଁ କହନ୍ତି ବ୍ରହ୍ମ ତତ୍ତ୍ୱ କେ ଅବା ବୋଲେ ପରମାତ୍ମ। କେହୁଁ ବୋଲନ୍ତି ଭଗବାନ ନିର୍ମଳ ଅଦ୍ୱୟ ଯେ ଜ୍ଞାନ। ଏ ଭାବେ ଶ୍ରଦ୍ଧା ଯେ ବହନ୍ତି ଜ୍ଞାନ ବୈରାଗ୍ୟ ଆଚରନ୍ତି। କହନ୍ତି ବିଷ୍ଣୁରେ ଭକତି ଆତ୍ମାରେ ଆତ୍ମାକୁ ଦେଖନ୍ତି। ଏଣୁ ହେ ଅଖିଳ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମୀ ଯେତେ। ସ୍ୱଭାବ ଧର୍ମ ଆଚରଣେ ଭକ୍ତି ଯେ କରେ ନାରାୟଣେ। ତେଣେ ସନ୍ତୋଷ ବିଷ୍ଣୁ ହୋଇ ପ୍ରାଣୀଙ୍କି ଚଉ ବର୍ଗ ଦେଇ। ଏ ଘେନି ହୋଇ ଏକ ମନ ଭାବେ ତ ଶିବ ଭଗବାନ। ବିଷ୍ଣୁର ଗୁଣ କର୍ମ ଯେତେ ନିତ୍ୟ ଶୁଣିବ କର୍ଣ୍ଣ ପଥେ। ନିର୍ମଳ କରି ବୁଦ୍ଧି ମନ ନିରତେ କରିବ କୀର୍ତ୍ତନ। ଧ୍ୟାନେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି ପୂଜା କରିବ ନୀତି ନୀତି। ଏ ଭାବେ ଭକ୍ତି ଯୋଗ ବଢ଼େ କର୍ମ ବନ୍ଧନ ବେଗେ ଛିଡ଼େ। ଏଣୁ ଜଗତେ ଜ୍ଞାନୀ ସେହି ହରି ନ ଭଜି କେବା ରହି।
କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟ ସାର। ହରି କଥାରେ ଯାର ଶ୍ରଦ୍ଧା, ତାହାକୁ ନ ଲାଗେ ଭବ ବାଧା। ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ, ସେ ତୀର୍ଥେ ସାଧୁ ସଙ୍ଗ ମିଳେ। ଭକତ ସଙ୍ଗେ ଯେବେ ମିଶେ, ତେବେ ସେ ହରି ରସେ ରସେ। କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା ଗୁଣନ୍ତି। ତାହାଙ୍କ ହୃଦୟ ହରି ବସେ, ସକଳ କଳ୍ମଷ ବିନାଶେ। ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ, ବେଦେ କହନ୍ତି ମୁନିଜନ। ସାଧୁ ଜନଙ୍କ ମିତ୍ର ହରି, ଏଣୁ ଭକତଙ୍କୁ ଆବୋରି। ହେଳେ ତାରଇ ଭବ ସିନ୍ଧୁ, ଯେଣୁ ଭକତ ଜନ ବନ୍ଧୁ। ଭକତ ଜନ ସେବା ଫଳେ, ଦହନ ହୁଅନ୍ତି ଅମଙ୍ଗଳେ। ତେବେ ସେ ଗୋବିନ୍ଦ ବିଷये, ଭକ୍ତି ଉପୁଜେ ନର ଦେହେ। ସ୍ୱଭାବେ ରଜତମ ଦୁଇ, କାମ ଲୋଭାଦି ଯେତେ ଥାଇ। ଚିତ୍ତ ବାହାର ହୋଇ ଯାନ୍ତି, ସାତ୍ୱିକ ଭାବ ଆବରନ୍ତି। ଏହି ପ୍ରକାରେ ଯେବେ ମନ, ହୋଇବ ନିର୍ମଳ ପ୍ରସନ୍ନ। ତେବେ ସେ ଭକ୍ତି ଯୋଗ ବଳେ, ବିଷ୍ଣୁ ଭକତ ସଙ୍ଗ ମିଳେ। ନିର୍ମଳ ଜ୍ଞାନ ପ୍ରକାଶଇ, ଜନ୍ମ ମରଣ ଆଉ କାହିଁ। ଅଶେଷ ଜନ୍ମ ଗ୍ରନ୍ଥି ବନ୍ଧ, ଏଣେ ଛିଣ୍ଡଇ ସର୍ବଦ୍ୱନ୍ଦ। ସର୍ବ ସଂଶୟ ତୁଲେ କର୍ମ, ତୁଟାଇ ବିଶ୍ୱ ମାୟା ଭ୍ରମ। ଆତ୍ମାରେ ଆତ୍ମାକୁ ଦେଖନ୍ତି, ଜନ୍ମ ମରଣେ ନାହିଁ ଭୀତି। ଏଣୁ ପଣ୍ଡିତ ଜନ ଯେତେ, ଆନନ୍ଦେ ଭକ୍ତି ଯୋଗ ମତେ। ହରି ବିଷୟ ଦୃଢ଼ ଚିତ୍ତେ, ନିତ୍ୟ ଚିନ୍ତନ୍ତି ଆତ୍ମହିତେ। ବିଷ୍ଣୁର ମାୟାରୁ ସମ୍ଭୂତ, ଆଦି ପ୍ରକୃତି ଜନମାତ। ସେ ସତ୍ତ୍ୱ ରଜତମ ଗୁଣ, ସୃଷ୍ଟି ପାଳନ ସଂହାରଣ। ଅନାଦି ପରମ ପୁରୁଷ, ଏ ତିନି ଗୁଣ ସେ ପ୍ରକାଶ। ସୃଷ୍ଟି ଉଦୟେ ବ୍ରହ୍ମା ହୋଇ, ପାଳନେ ବିଷ୍ଣୁ ସେ ବୋଲାଇ। ସଂହାର କାଳେ ରୁଦ୍ର ରୂପ, ସୁଖେ ବିହରେ ମୋହ କଳ୍ପେ। ସେ ଶବ୍ଦ ସତ୍ତ୍ୱ ବିଷ୍ଣୁ ଦେହେ, ଜନ୍ତୁଙ୍କ ଶ୍ରେୟ ଗୁଣ ବହେ। କାଷ୍ଠ ସଂଯୋଗେ ଧୂମ ଜାତ, ଧୂମରୁ ଅନଳ ସମ୍ଭୂତ। ତ୍ରୟୀ ବିଭାଗ ଏ ପ୍ରମାଣ, ତାମସ ରଜ ସତ୍ତ୍ୱ ଗୁଣ। ଏ ଭାବେ ବ୍ରହ୍ମ ପରିମାଣି, ଭବସାଗରୁ ତରେ ପ୍ରାଣୀ। ନିର୍ମଳ ଚେତା ମୁନି ଯେତେ, ବିଚାର କରି ଆତ୍ମା ହିତେ। ବିଷ୍ଣୁ ବିଶୁଦ୍ଧ ସତ୍ତ୍ୱ ଜାଣି, ଭଜିଲେ ମୋକ୍ଷ ପରିମାଣି। ତାମସ ରଜ ଗୁଣେ ଯେତେ, ସେ ଭୂତପତି ଏ ଜଗତେ। ସ୍ୱଭାବେ ଘୋର ଭୟଙ୍କର, ଏଣୁ ନ ଭଜେ ସାଧୁ ନର। ଅହିଂସା ଶାନ୍ତି ଗୁଣେ ଥାନ୍ତି, ହରିଚରଣ ନିତ୍ୟ ଚିନ୍ତି। ଧନ ସମ୍ପଦେ ଯାର ଇଚ୍ଛା, ସେ କରେ ପିତୃଭୂତ ଦୀକ୍ଷା। ସଂସାରେ ବେଦ ଯଜ୍ଞ ଯେତେ, ଯୋଗ ସାଧନ କ୍ରିୟା ମତେ। ପରମ ଜ୍ଞାନ ତପ ଆଦି, କଠୋର ଯେତେ ଧର୍ମ ସାଧି। ଏ ସର୍ବ ବିଧି ଧର୍ମ ଯେତେ, କରିବ ବିଷ୍ଣୁ ପ୍ରୀତି ଅର୍ଥେ। ଏ ତିନି ଗୁଣେ ନାରାୟଣ, ସୃଷ୍ଟି ପାଳନ ସଂହାରଣ। ଏ ରୂପେ ଆତ୍ମ ମାୟା କରି, ବିଶ୍ୱ ସଂସାରେ ଯେ ବିହରି। ସ୍ୱଭାବେ ନିର୍ଗୁଣ ମୁରାରି, ଖେଳଇ ତ୍ରିଗୁଣ ଆବୋରି। ସକଳ ଯେବେ ମଧ୍ୟ ଥାଇ, ଅଜ୍ଞାନେ ଜୀବନ ଜାଣଇ। ଅଶେଷ ମହିମା ଯେ ଧରେ, କିବା ଉପମା ଦେବା ତାରେ।
सकल भूते हरि बसे क्षेत्रज्ञ रूपे परकाशे अग्नि जे सने काष्ठे थाई से से रूपे विश्व आत्मा से ही भूत इंद्रिय मन करी निर्मित अटे भूत चारी स्वतंत्र से देह थाई विषय भोग को कराई देव तिर्यक नर आदि से लीलावतार प्रसिद्धि तहिरे अनुरक्त होई पाळई सत्वगुण बही से हरि चरण पंकज सुजने मन दे भज कहई दास जगन्नाथ गीत प्रबंधे भागवत इति श्रीमद्भागवते महापुराणे परमहंस संहितायां प्रथमस्कन्धे नमिष्योपाख्याने भगवतु वर्णनं नाम द्वितीयोऽध्यायः।